Hello friends, Jay Jagannath. Welcome to my YouTube channel. ଆଜି ମୁଁ ଆପଣମାନଙ୍କୁ ମୋ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଚିକେନ୍ ଝୋଳ ରେସିପି ସେୟାର କରିବି। ଚିକେନ୍କୁ ହଳଦୀ ଲୁଣ ସହିତ ଗୋଳେଇ ଦେଇଛି, ଆଳୁ ବି କଟିଂ କରିଦେଇଛି, ପିଆଜକୁ ବି ସବୁ କଟିଂ କରିଦେଇଛି। ଏବେ ଆମେ ମସଲା କଷିବା ପାଇଁ ତେଲ ଗରମ କରିବା। ତେଲ ଗରମ ହେଇସାରିଛି। ଏବେ କଟା ହେଇଥିବା ପିଆଜକୁ ସବୁ ପକାଇଦେବା। ପିଆଜ ସହିତ ଆମେ ଅଳ୍ପ କିଛି ଲୁଣ ଆଡ଼୍ କରିଦେବା, ତାପରେ ତାକୁ ମିକ୍ସ କରିଦେବା। ଏବେ ଆମ ପିଆଜ ରେଡ଼୍ ହେଇ ଆସିଲାଣି। ତାପରେ ମୁଁ କଟା ହେଇଥିବା ବିଲାତି ସବୁକୁ ଏଇଠି ପକାଇ ଦେଇଛି। ତାପରେ ଆମେ ଲଙ୍କା ଗୁଣ୍ଡ, ହଳଦୀ 1 ଚାମଚ ପକାଇଦେବା। ତାପରେ ପିଆଜ ପେଷ୍ଟ ଆଉ ଅଦା ରସୁଣ ପେଷ୍ଟ ପକାଇକି ମିକ୍ସ କରିଦେବା। ପିଆଜ ପେଷ୍ଟ ପକାଇଲେ ବହୁତ ଟେଷ୍ଟି ଲାଗେ ଚିକେନ୍, ସେଥିପାଇଁ ମୁଁ ଆଡ଼୍ କରିଛି। ଦେଖନ୍ତୁ, ଆଉ ମସଲା ଏବେ ରେଡ଼ି। ତା ସହିତ ମୁଁ କିଛି ପାଣି ଆଡ଼୍ କଲି। ତାପରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆମ ମସଲା ଏବେ ଫୁଟି ଆସିଲାଣି। ତାପରେ ଡାଲଚିନି ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ପକାଇଦେବା। ତା ସହିତ ମୁଁ କିଛି ମେଥି ପତ୍ର ଆଡ଼୍ କରିଛି। ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ମେଥି ପତ୍ର ବହୁତ ଟେଷ୍ଟ ଲାଗେ ଚିକେନ୍। ତାପରେ ଅଳ୍ପ କିଛି ଲୁଣ ଆଡ଼୍ କରିଦେବା। ତାପରେ ଢାଙ୍କା ଦେଇଦେବା ଫୁଟିବା ପାଇଁ। ଏବେ ମସଲା ଫୁଟି ଆସିଛି। ତାପରେ ଏବେ ଚିକେନ୍ ଆଉ ସବୁ କଟା ହେଇଥିବା ଆଳୁକୁ ପକାଇଦେବା। ତାପରେ ଭଲ ଚିକେନ୍ ମସଲା ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣ ଚାହିଁଲେ ଚିକେନ୍ ଝୋଳକୁ ଭାତ ସହିତ ବି ଖାଇପାରିବେ। ମୁଁ ନର୍ମାଲି ବିରିୟାନୀ ବନେଇଛି, ଯେଉଁଟାକି ଭିଡ଼ିଓରେ ଆଡ଼୍ କରିନାହିଁ, ପରେ କରିଦେବି। ତାପରେ ଦେଖନ୍ତୁ, ଆମେ ଚିକେନ୍ କଷା ଏବେ ରେଡ଼ି ହେଇଗଲାଣି। ଯାହା ବଦଳରେ ଚିକେନ୍ ଝୋଳ ହେବ ମାନେ ତ ପାଣି ତ ଆଡ଼୍ କରିବା ନା, ତ ମୁଁ ଆଡ଼୍ କରିଛି ପାଣି। ଦେଖନ୍ତୁ, ଏବେ ଚିକେନ୍ କେତେ ସୁନ୍ଦର ଦେଖାଯାଉଛି। ଭଲ ଭାବରେ ଏବେ ଚିକେନ୍ ବି ହେଇଯାଇଛି। ତାପରେ ଆମେ ଧନିଆ ପତ୍ର ଆଉ ରୁଚି ପାଉଡ଼ର ପକାଇଦେବା। ଏମିତି ଆପଣ ଘରେ ବନାନ୍ତୁ, ଆପଣ ଘର ଲୋକଙ୍କୁ ବି ଖାଇବା ପାଇଁ ଦିଅନ୍ତୁ। ଏଇଠି ମୁଁ ବ୍ଲଗ୍ ଶେଷ କରୁଛି।